ହରିଓମ ପିଲାମାନେ, ତମମାନଙ୍କୁ ମୁଁ ଆଜିର ଏଇ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପ୍ରଥମ ଶ୍ରେଣୀର ଏକ ନୂତନ କାଳାଂଶକୁ ସ୍ୱାଗତ କରୁଛି। ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପ୍ରଥମ ଶ୍ରେଣୀ ହେଲା, ଏ ଦେଖ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପ୍ରଥମ ଶ୍ରେଣୀ, ଯେଉଁମାନେ ପ୍ରଥମ ଶ୍ରେଣୀ ଅଧ୍ୟୟନ କରୁଛ ସେମାନଙ୍କ ପାଇଁ ମୁଁ ଏ ପୁସ୍ତକର ପୃଷ୍ଠା ନମ୍ବର 1 ରୁ ପୃଷ୍ଠା ନମ୍ବର 47 ପର୍ଯ୍ୟନ୍ତ ଏବଂ ପାଠ 1 ରୁ ପାଠ 27 ପର୍ଯ୍ୟନ୍ତ ସମସ୍ତ ପାଠ ପଢ଼େଇ ମୁଁ ଛାଡ଼ିଦେଇଛି। ତେଣୁ ତୁମମାନେ ସେସବୁ ବାରମ୍ବାର ଲେଖିବ, ପଢ଼ିବ, ବୁଝିବ ଏବଂ ଅଭ୍ୟାସ କରିବ। ତେବେ ପିଲେ, ଆଜି ଏ ପାଠ 28 ପୃଷ୍ଠା ନମ୍ବର 48 ମୂର୍ଦ୍ଧଣ୍ୟରେ ହଣ ଯୁକ୍ତ ଠ, ଠରେ ହଣ ଯୁକ୍ତ ଅ, ମୂର୍ଦ୍ଧଣ୍ୟରେ ଠ ହେଲା, ମୂର୍ଦ୍ଧଣ୍ୟରେ ହଣ ଯୁକ୍ତ ଠରେ ହଣ ଯୁକ୍ତ ଅ ମୂର୍ଦ୍ଧଣ୍ୟ ଠ, ଗଣ୍ଠିଲି ଗ ମୂର୍ଦ୍ଧଣ୍ୟ ଠ ସେତର ରସେ ଲ ରସେ ଗଣ୍ଠିଲି, ଲଣ୍ଠନ ଲ ମୂର୍ଦ୍ଧଣ୍ୟ ଠ ଦନ୍ତନ ଲଣ୍ଠନ, କଣ୍ଠ କ ମୂର୍ଦ୍ଧଣ୍ୟ ଠ କଣ୍ଠ, କଣ୍ଠି କ ମୂର୍ଦ୍ଧଣ୍ୟ ଠ ସେତର ରସେ କଣ୍ଠି, ଗୁଣ୍ଠ ଗ ରସ ମୂର୍ଦ୍ଧଣ୍ୟ ଠ ଗୁଣ୍ଠ, ଗଣ୍ଠି ଗ ମୂର୍ଦ୍ଧଣ୍ୟ ଠ ସେତର ରସେ ଗଣ୍ଠି, ଶୁଣ୍ଠି ତାଲବସ ରସ ମୂର୍ଦ୍ଧଣ୍ୟ ଠ ସେତର ରସେ ଶୁଣ୍ଠି, ଶୁଣ୍ଠି ମାନେ ଅଦା, ଶୁଖିଲା ଅଦା, ପାଣ୍ଠି ପରାକା ମୂର୍ଦ୍ଧଣ୍ୟ ଠ ସେତର ରସେ ପାଣ୍ଠି, ଆଣ୍ଠୁ ଆ ମୂର୍ଦ୍ଧଣ୍ୟ ଠ ସେତର ରସ ଆଣ୍ଠୁ, କଣ୍ଠା କ ମୂର୍ଦ୍ଧଣ୍ୟ ଠ ସେତର ଆକାର କଣ୍ଠା। ସୁକଣ୍ଠି ବୋଲି ବୁଢ଼ୀଟିଏ ଥିଲା, ଜଣେ ବୁଢ଼ୀ ଥିଲେ, ତାଙ୍କର ନାମ ହେଉଛି ସୁକଣ୍ଠି। ଦେବା ଦେବା ନେବାକୁ ଭାରି କୁଣ୍ଠିତ ହେଲା, ସେ କାହାରି କିଛି ଦେବ ନାହିଁ ହେଲା, କାହାକୁ ପଇସାଟିଏ ଦିଏ ନାହିଁ। ଥରେ ତାକୁ ଆଣ୍ଠୁ ଗଣ୍ଠି ରୋଗ ଧରିଲା, ଉଠି ବସି ପାରିଲା ନାହିଁ, ସେ କାହାକୁ ସହଯୋଗ କରିନଥିବାରୁ ତା ଦ୍ୱାରକୁ କେହି ଆସିଲେ ନାହିଁ ହେଲା। ପିଲେ ସବୁବେଳେ ସମସ୍ତଙ୍କୁ ସହଯୋଗ କରିବ, ସମସ୍ତଙ୍କ ସହିତ କୋପରେସନ ରଖିବ ହେଲା। ବୁଢ଼ୀର ଦେହ ବେଶୀ ଖରାପ ହେଲା, ସେ ଆରପାରିକୁ ଚାଲିଗଲା। ବୁଢ଼ୀ ଜୀବନସାରା ରଖିଥିବା ପାଣ୍ଠିରେ ଲୋକମାନେ ଗାଁ ମନ୍ଦିର ପାଇଁ 18 ଗୁଣ୍ଠ ଜମି କିଣିଦେଲେ ହେଲା। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କିମନହର, ତାନେ ଜଣେ ବୁଢ଼ୀ ଥିଲା, ତା ନାମ ହେଉଛି ସୁକଣ୍ଠି। ସେ ଦେବାରମ୍ଭକୁ ଭାରି କୁଣ୍ଠିତ, ଦିଅନ୍ତି ଦେବାକୁ ଭଲ ପାଆନ୍ତି ନାହିଁ ହେଲା, କାହାକୁ ପଇସାଟିଏ ଦିଅନ୍ତି ନାହିଁ। ଥରେ ତାଙ୍କୁ ଆଣ୍ଠୁଗଣ୍ଠି ରୋଗ ଧରିଲା, ଉଠି ବସି ପାରିଲା ନାହିଁ, ସେ କାହାକୁ ସହଯୋଗ କରିନଥିବାରୁ ତା ଦ୍ୱାରକୁ କେହି ଆସିଲେ ନାହିଁ। ବୁଢ଼ୀର ଦେହ ବେଶୀ ଖରାପ ହେଲା, ସେ ଆରପାରିକୁ ଚାଲିଗଲା, ମାନେ ମୃତ୍ୟୁବରଣ କଲା, ମରିଗଲା, ଇହଲୀଳା ସମ୍ବରଣ କଲେ। ବୁଢ଼ୀ ଜୀବନସାରା ରଖିଥିବା ପାଣ୍ଠିରେ ଲୋକମାନେ ଗାଁ ମନ୍ଦିର ପାଇଁ 18 ଗୁଣ୍ଠ ଜମି କିଣିଦେଲେ। କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କିମ ନହର, ମାନେ କଳା ମେଘ ଦେଖିକି ମୟୂର ନାଚେ, ତାର ଗ୍ରୀବାକୁ ଫୁଲେଇକି ନାଚେ, ତାର କଣ୍ଠ ଗ୍ରୀବା ମାନେ କଣ୍ଠ ହେଲା, ଛାତି ଛାତି ଗ୍ରୀବା ହେଲା ଛାତି, ତେଣୁ ତା ବହୁତ ସୁନ୍ଦର ଲାଗେ। ତେବେ ଏବେ ଆସ ପୃଷ୍ଠା ନମ୍ବର 49 ପାଠ 29, ମୂର୍ଦ୍ଧଣ୍ୟରେ ହଣ ଯୁକ୍ତ ଡର ହଣ ଯୁକ୍ତ ଓ ମୂର୍ଦ୍ଧଣ୍ଡ, ଖଣ୍ଡା ଖ ମୂର୍ଦ୍ଧଣ୍ଡ ସେତ୍ରାକାର ଖଣ୍ଡା, ଗଣ୍ଡା ଗ ମୂର୍ଦ୍ଧଣ୍ଡ ସେତ୍ରାକାର ଗଣ୍ଡା, ଦଣ୍ଡ ଦ ମୂର୍ଦ୍ଧଣ୍ଡ ଦଣ୍ଡ ଧଣ୍ଡ, ଧ ମୂର୍ଦ୍ଧଣ୍ଡ ଧଣ୍ଡ, ପିଣ୍ଡ ପରସ ମୂର୍ଦ୍ଧଣ୍ୟର ପିଣ୍ଡ, ଅଣ୍ଡା ଓ ମୂର୍ଦ୍ଧଣ୍ଡ ସେତ୍ରାକାର ଅଣ୍ଡା, ପଣ୍ଡା ପ ମୂର୍ଦ୍ଧଣ୍ଡ ସେତ୍ରାକାର ପଣ୍ଡା, ମଣ୍ଡା ମ ମୂର୍ଦ୍ଧଣ୍ଡ ସେତ୍ରାକାର ମଣ୍ଡା, କୁଣ୍ଡ କରସ ମୂର୍ଦ୍ଧଣ୍ଡ କୁଣ୍ଡ, କୁଣ୍ଡା କରସ ମୂର୍ଦ୍ଧଣ୍ଡ ସେତ୍ରାକାର କୁଣ୍ଡା, ମୁଣ୍ଡା ମରସ ମୂର୍ଦ୍ଧଣ୍ଡ ସେତ୍ରାକାର ମୁଣ୍ଡା, ଝଣ୍ଡା ଝ ମୂର୍ଦ୍ଧଣ୍ଡ ସେତ୍ରାକାର ଝଣ୍ଡା, ଭଣ୍ଡା ଭ ମୂର୍ଦ୍ଧଣ୍ଡ ସେତ୍ରାକାର ଭଣ୍ଡା, ହଣ୍ଡା ହ ମୂର୍ଦ୍ଧଣ୍ୟର ଡ ସେତ୍ରାକାର ହଣ୍ଡା, କେଣ୍ଡା କରେକାର ମୂର୍ଦ୍ଧଣ୍ଡ ସେତ୍ରାକାର କେଣ୍ଡା, ଗେଣ୍ଡା ଗରେକାର ମୂର୍ଦ୍ଧଣ୍ଡ ସେତ୍ରାକାର ଗେଣ୍ଡା, ତେଣ୍ଡା ତରେକାର ମୂର୍ଦ୍ଧଣ୍ଡ ସେତ୍ରାକାର ତେଣ୍ଡା, ମଣ୍ଡଳ ମ ମୂର୍ଦ୍ଧଣ୍ଡ ଅଳ ମଣ୍ଡଳ, କୁଣ୍ଡଳ କରସ ମୂର୍ଦ୍ଧଣ୍ୟର ଡ ଅଳ କୁଣ୍ଡଳ, ଗୁଣ୍ଡୁଚି ଗରସ ମୂର୍ଦ୍ଧଣ୍ଡ ସେତ୍ରସ ଚରସଇ, ଗୁଣ୍ଡୁଚି ଏରୁଣ୍ଡି ଏର ରସ ମୂର୍ଦ୍ଧଣ୍ଡ ସେତ୍ରସ ଏରୁଣ୍ଡି, ଏଣ୍ଡୁରି ଅ ମୂର୍ଦ୍ଧଣ୍ଡ ସେତ୍ରସ ରସ ଏଣ୍ଡୁରି, ଏଣ୍ଡୁଅ ଏ ମୂର୍ଦ୍ଧଣ୍ଡ ସେତ୍ରସ ଅଣ୍ଡୁଅ ହେଲା, ମଣ୍ଡା ପିଠା ମ ମୂର୍ଦ୍ଧଣ୍ଡ ସେତ୍ରାକାର ପରସ ଠରାକାର, ମଣ୍ଡା ପିଠା ଏଣ୍ଡି ପୋକ ଏ ମୂର୍ଦ୍ଧଣ୍ଡ ସେତ୍ରସି, ପରୋକାର କ ଏଣ୍ଡି ପୋକ, କମଣ୍ଡଳୁ କ ମ ମୂର୍ଦ୍ଧଣ୍ଡ ସେତ୍ରସ ଅଳସ କମଣ୍ଡଳୁ, ଏମିତି ଶବ୍ଦ ସବୁ ବାରମ୍ବାର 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 ଲେଖୁଥିବ, ପଢ଼ୁଥିବ, ଅଭ୍ୟାସ ହେଇଯିବ ହେଲା। ପିଲେ ଭେଣ୍ଡି ଏକ ଭଲ ପରିବା, ପନିପରିବା ଭିତରେ ଭେଣ୍ଡି ମଧ୍ୟ ଗୋଟେ ଭଲ ପରିବା, ତେଣ୍ଡାରେ ପାଣି ବୁହାଯାଏ, ତେଣ୍ଡା ତ ଆଗ କାଳରେ ଥିଲା, ପାଣି ଛାଟାଯାଏ ହେଲା, କାଠ ପାଣିଆରେ ମୁଣ୍ଡ କୁଣ୍ଡେଇବା ଭଲ ହେଲା, ତେଣୁ ସବୁବେଳେ ଚେଷ୍ଟା କରିବ କାଠ ପାଣିଆରେ କେମିତି ମୁଣ୍ଡ କୁଣ୍ଡେଇବ, କାଠ ପାଣିଆରେ। ଶୀତ ଦିନେ ଗେଣ୍ଡୁ ଫୁଲ ଫୁଟେ, ଶୀତ ଦିନରେ କ'ଣ ହୁଏ ନା ଗେଣ୍ଡୁ ଫୁଲ
ଫୁଟେ। ତମେ ଜାଣିଛ ଶୀତ ଦିନରେ ଗେଣ୍ଡୁ ଫୁଲ ଫୁଟେ। ଆଜି ପାଠ 28 29, ପାଠ 28 29ର ସବୁ ବୁଝେଇଲି, ତାପରେ ପାଠ 30କୁ ଆସ। ମୂଧଣରେ ହଣ ଯୁକ୍ତ ଡର, ଢରେ ହଣ ଯୁକ୍ତ ଅ, ମୂଧଣରେ ଢ। ଲକ୍ଷ୍ୟ କରିଥିଲ, ମୂଧଣ ତଳେ ଦୁଇ ଭଳିଆ ହେଲେ ମୂଧଣରେ ଡ ହୁଏ। ଦେଖ, ମୂଧଣ ତଳେ ଦୁଇ ଭଳିଆ ହେଲେ ମୂଧଣ ଡ ହବ, ଆଉ ମୂଧଣ ତଳେ ଏକ ଭଳିଆ ହେଲେ ମୂଧଣରେ ଢ ହଉଛି। ଦେଖ, ମୂଧଣ ତଳେ ଏକ ଭଳିଆ ହେଲେ ମୂଧଣ ଢ। ମୂଧଣରେ ହଣ ଯୁକ୍ତ, ଢର ହଣ ଯୁକ୍ତ ଅ, ମୂଧଣ ଢ। ମେଣ୍ଢା ମର ଏକାର ମୂଧଣ ଢ, ସେତେ ଆକାର ମେଣ୍ଢା। ଷଣ୍ଢ ମୂଧଣ ସ ମୂଧଣରେ ଢ ଷଣ୍ଢ। କୁଣ୍ଢ କର ସ ମୂଧଣ ଢ କୁଣ୍ଢ। ଶୁଣ୍ଢ ତାବ ସ ମୂଧଣ ଢ ଷଣ୍ଢ। ଶୁଣ୍ଢ ଷଣ୍ଢା ତାଲବେଶ ମୁଦଣ୍ଡ, ସେଥିରେ ଆକାର ଷଣ୍ଢା। କଣ୍ଢେଇ କ ମୁଦଣ୍ଡ, ସେଥିରେ ଏକାର ହର୍ଷଇ କଣ୍ଢେଇ। କ ମୁଦଣ୍ଡରେ ଢ, ସେଥିରେ ଏକାର ହର୍ଷଇ କଣ୍ଢେଇ। ହାତୀ ଶୁଣ୍ଢରେ ଡାଳ ଭାଙ୍ଗେ, କେତକି କଣ୍ଢେଇ ଧରି ଖେଳୁଛି। ମେଣ୍ଢା ଲୋମରେ ଗରମ ପୋଷାକ ତିଆରି ହୁଏ, ପିଆଜ ଷଣ୍ଢା ଭଜା ଖାଇବାକୁ ଭାରି ମଜା। ହେଲା, ହାତୀ ଶୁଣ୍ଢରେ କ'ଣ କରେ, ଡାଳ ଫାଳ ଭାଙ୍ଗି ପକାଏ ନା। କେତକି କ'ଣ କରୁଛି ନା, କଣ୍ଢେଇ ଧରିକି ଖେଳୁଛି କେତକି। ମେଣ୍ଢା ଲୋକମାନେ, କେତେ ଗୋଟେ ଝିଅ ପିଲାର ନାମ ମେଣ୍ଢା ଲୋକମାନେ ଗରମ ପୋଷାକ ମେଣ୍ଢା ଲୋମରେ ଗରମ ପୋଷାକ ତିଆରି ହୁଏ, ତାହେଲେ ଗରମ ପୋଷାକଟା କ'ଣ ଧରୁଛି, ମେଣ୍ଢା ଲୋମରେ। ହେଲା, ଶୀତ ଦିନେ ଯାଉ, ପିଆଜ ଷଣ୍ଢା, ପିଆଜ ଷଣ୍ଢା ଭଜା ଖାଇବାକୁ ଭାରି ମଜା। ହେଲା, ପିଆଜ ଷଣ୍ଢାଟା ଭାଜିଲେ ତାକୁ ଖାଇବା ପାଇଁ ଭାରି ମଜା ଲାଗେ। ହେଲା, ପାଠ 31କୁ ଆସ। ଦନ୍ତନର ହଣ ଯୁକ୍ତ ତର ହଣ ଯୁକ୍ତ ଅ, ଦନ୍ତନର ତ। ଦେଖ, ଦନ୍ତନ ତଳ ଦୁଇ ଭଳିଆ ଲେଖେ, ଦନ୍ତନର ତ ହଉଛି। ଦାନ୍ତ ଦରାକାର ଦନ୍ତନ ତ, ଦାନ୍ତ ଜନ୍ତା ହସ୍ତ ଦନ୍ତନ ତ, ସେତ୍ର ଆକାର ଜନ୍ତା। ତନ୍ତ ତ ନିଅନ୍ତ ତନ୍ତ ଏଶ୍ୱରୀ ତ ଦନ୍ତର ତ ଦନ୍ତର ତନ୍ତ ଅନ୍ତ ଦନ୍ତ ତ ଅନ୍ତ ଅନନ୍ତ ଅନନ୍ତ ତ ଦନ୍ତର ତ ତନ୍ତ ଅନ୍ତ ଅଦନ୍ତ ଦନ୍ତ ଅନ୍ତ ଅନନ୍ତ ଅ ଦନ୍ତର ଦନ୍ତର ତ ଅନନ୍ତ ତନ୍ତୁ। ଦେଖ, ଦନ୍ତର ତଳ ଦୁଇ ଭଳିଆ ଲେଖିଲେ ଦନ୍ତର ତ ହଉଛି। ତନ୍ତୁ ତ ଦନ୍ତର ତ ସତର ସ ତନ୍ତୁ ଶାନ୍ତ ତାଲବସର ଆକାର ଦନ୍ତର ତ ଶାନ୍ତ ଶାନ୍ତି ତାଲବସର ଆକାର ଦନ୍ତର ତ ସତର ସେ ତାନ୍ତି ଶାନ୍ତି ଜନ୍ତୁ ବର୍ଗ ଦନ୍ତର ତ ସତର ସ ଜନ୍ତୁ କାନ୍ତ କରେ ଆକାର ଦନ୍ତର ତ କାନ୍ତ କାନ୍ତି କରେ ଆକାର ଦନ୍ତର ତ ସତର ସେ କାନ୍ତି ବନ୍ତଳ ବ ଦନ୍ତର ତଳ ମନ୍ତଳ ଥନ୍ତଳ ଥନ୍ତଳ ଥ ଦନ୍ତର ତଳ ଥନ୍ତଳ ମହନ୍ତ ମ ହ ଦନ୍ତର ତ ମହନ୍ତ ତେନ୍ତୁଳି ତରେ ଏକାର ଦନ୍ତର ତ ସତର ଷୋହଳ ସେ ତେନ୍ତୁଳି ପାହାନ୍ତା ପରେ ଆକାର ହରେ ଆକାର ଦନ୍ତର ତ ସେତେ ଆକାର ପାହାନ୍ତା ସନ୍ତାନ ଦନ୍ତ ସ ଦନ୍ତର ତ ସେତେ ଆକାର ଦନ୍ତର ସନ୍ତାନ ଶରତ ପରେ ହେମନ୍ତ ଋତୁ ଆସେ। ହେଲା, ମନେ ରଖିବ, ଶରତ ପରେ ହେମନ୍ତ ଋତୁ ଆସେ। ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ, ତେଣୁ ଶରତ ପରେ ହେମନ୍ତ ଋତୁ ଆସେ। ବସନ୍ତ ଋତୁରେ ବାସନ୍ତୀ ଧରାକୁ ଆସନ୍ତି, ମା ବାସନ୍ତୀ ଯେଉଁ ଆମେ ପୂଜା କରୁଛୁ ସେଇ ବସନ୍ତ ଋତୁ ପରେ ବାସନ୍ତୀ ଧରାକୁ ଆସନ୍ତି। ସନ୍ତୋଷ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି, ସନ୍ତୋଷ କ'ଣ କରନ୍ତି ନା ସନ୍ତୁଳା ଖାଇବାକୁ ଭଲ ପାଆନ୍ତି। ହେଲା ପିଲେ, ଆଜି ପାଇଁ ଏତିକ, ଆଜି ପାଇଁ ଏତିକ। ପୃଷ୍ଠା ଆମର 52, ଯାହାକି ପାଠ 32, ମୁଁ ୟା ପରକାଳାଂଶରେ ଛାଡ଼ିବି। ଆଜି ତ ଏଇସବୁ ଯେତିକି ଛାଡ଼ିଲି ତାକୁ ବୁଝିବା ପାଇଁ ଚେଷ୍ଟା କର, ମନ ଦେଇ ପଢ଼ିବ, ବାରମ୍ବାର ମନେ ରଖିବ, ଅକ୍ଷର ସୁନ୍ଦର କରିବ, ଗୋଲ କରିକି ଲେଖିବ। ହେଲା, ତେବେ ପିଲେ ଆଜି ପାଠ 28 29 30 31 ଏ ଚାରିଟି ପାଠ ମୁଁ ବୁଝେଇଲି। ଯଦି ମୋର ବୁଝେଇବା ପ୍ରଣାଳୀ ତୁମକୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବ, ଅଧିକରୁ ଅଧିକ ସେୟାର କରିବ, କମେଣ୍ଟ ବକ୍ସରେ ଲେଖିବ କେମିତି ବୁଝିପାରିଲେ। ଯେଉଁମାନେ କମେଣ୍ଟ ଦେଉଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ଆଉ ଯେଉଁମାନେ କମେଣ୍ଟରେ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ ଅତି ସ୍ୱାଗତ କରୁଛି ହୃଦୟରୁ। ହେଲା, ମୁଁ ଏବଂ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି, ଆପଣମାନେ ମୋ ସହିତ ମନେ ରହିଥାନ୍ତୁ। ରହୁଛି, ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।